ବୟସୀ କୁଆଡ଼େ ଯାଉଛୁ ମାଟି ସ୍କୁଟିରେ ବସି 16 ବୟସୀ କୁଆଡ଼େ ଯାଉଛୁ ମାଟି ହାତରେ ଅଛି ହଂସ କେତେ ଝୁମୁରି ଧରି ଥାବିଟି ତୋର ଫିକରଟା ଟିଟୋ ହାଲିଆ ସବୁ କଥାକୁ ଗଲାଣି ହାଲିଆ ଟିକେ ଦେଖି ଚାହିଁ ବୁଲିବୁ ଯଦି କଲେଜ ଛକରେ ଭିଡ଼ ଟିକେ ହାବୁଲେ ଯଦି କଲେଜ ଛକରେ ଭିଡ଼ ଟିକେ ହାବୁଲେ विज्ञान जेबे ठारू स्कूटी चला शिखिलु दीपिकार तालिकारे ना तोरा लेखिलु बढ़िया नाचिले गीत ଭଲ ଲାଗିଲା ବହୁତ ଷ୍ଟାଇଲିଶ ଡାନ୍ସ ପୁରା ଲାଗୁଥିଲା ଯେମିତି ପୁରା ଖୁନ୍ଦି ହେଇକି ଭିତରେ ଅଛି ବଢିଆ ଲାଗିଲା ହଉ ପତାକା ନେଇ ଯାଅ ମୋ ନାଁ ଆଶିଷ କୁମାର ରାଉତ ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା ବାସ୍